କୋଭିଡ୍ର ନୂଆ ପ୍ରଜାତିରେ 21 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଦେଶରେ ନୂଆ ଭେରିଏଣ୍ଟରେ ଗୋଆରେ 19, ମହାରାଷ୍ଟ୍ର ଓ କେରଳରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଆଜି କୋଭିଡ୍-19 ସ୍ଥିତିର ସମୀକ୍ଷା କରିଛନ୍ତି ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରସ୍ତୁତ ରହିବା ଲାଗି କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ୍ର ନୂଆ ପ୍ରଜାତି ପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଏହା ହେଉଛି କରୋନା ଭାଇରସର ଏକ ରୂପାନ୍ତରିତ ଭୂତାଣୁ। ରାଜ୍ୟ ଓ କେନ୍ଦ୍ର ସରକାର କୋଭିଡ୍ ପରିଚାଳନାରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ କହିଛନ୍ତି। ଏହାଛଡ଼ା ପ୍ରତି 3 ମାସରେ ଥରେ ଉଭୟ ରାଜ୍ୟ ଓ କେନ୍ଦ୍ର ସ୍ତରରେ ଏକ ମକ୍ଡ୍ରିଲ୍ କରାଯିବାକୁ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋଭିଡ୍ ଶେଷ ହୋଇନାହିଁ। ଏହା ଜରୁରୀ ଯେ ରାଜ୍ୟ ସରକାର କୋଭିଡ୍ ସଂକ୍ରମଣ ନେଇ ସତର୍କ ରହିବା ଉଚିତ। ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇବା ଉଚିତ। ସ୍ୱାସ୍ଥ୍ୟ ସଚିବ ସୁଧାଂଶୁ ପନ୍ଥ ଉପସ୍ଥାପନ କରି କହିଛନ୍ତି ଯେ ବିଶ୍ୱ ତୁଳନାରେ ଭାରତରେ କୋଭିଡ୍ ସଂକ୍ରମଣ କମ୍ ରହିଛି। ଗତ 2 ସପ୍ତାହ ହେବ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 115 ଥିବାବେଳେ ଏବେ 614ରେ ପହଞ୍ଚିଛି। ସେଥିମଧ୍ୟରୁ 92.8% ସଂକ୍ରମିତ ଘରେ ଆବଦ୍ଧ ହୋଇ ରହୁଛନ୍ତି। ସେମାନଙ୍କର ସାମାନ୍ୟ ଅସୁସ୍ଥତା ରହିଛି। ହସ୍ପିଟାଲରେ ଭର୍ତ୍ତି ହେବା ହାର ବଢ଼ିନାହିଁ। ଯଦି ଗୁରୁତର କିଏ ହୁଅନ୍ତି ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ। ଦୈନିକ ପଜିଟିଭ୍ ହାର କେରଳ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ଓ କର୍ଣ୍ଣାଟକରେ ବଢ଼ିଛି। କେତେ ଭୟଙ୍କର କରୋନାର ନୂଆ ଭେରିଏଣ୍ଟ ଜେଏନ୍1 ସମଗ୍ର ବିଶ୍ୱରେ ବ୍ୟାପିଛି। ଏହାର ବିସ୍ତାରର ଗତି ଏବଂ ଏହା ସହିତ ଜଡ଼ିତ ବିପଦକୁ ଦୃଷ୍ଟିରେ ରଖି ଆମେରିକୀୟ ଇନଷ୍ଟିଚ୍ୟୁଟ୍ ଫର୍ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ CDC ଏକ ଚେତାବନୀ ଦେଇଛି। CCD କହିଛି ଯେ କୋଭିଡ୍ ରୋଗୀଙ୍କ ଡାକ୍ତରଖାନାରେ ଭର୍ତ୍ତି ହେବା ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଉଛି। ଜନସ୍ୱାସ୍ଥ୍ୟ ଅଧିକାରୀମାନେ ମଧ୍ୟ ଗ୍ରୀଷ୍ମ ଶେଷରୁ ମଲ୍ଟିସିଷ୍ଟମ୍ ଇନ୍ଫ୍ଲାମେଟୋରୀ ସିଣ୍ଡ୍ରୋମ MISC ଉପରେ ନଜର ରଖିଛନ୍ତି। ଏହା କେବଳ କରୋନା ହେତୁ ହୋଇଥାଏ। ଦେଶର ଅଧିକାଂଶ ସ୍ଥାନରେ ଇନ୍ଫ୍ଲୁଏଞ୍ଜା ବୃଦ୍ଧି ପାଇବାରେ ଲାଗିଛି ଏବଂ ଅନେକ କ୍ଷେତ୍ରରେ RSV କାର୍ଯ୍ୟକଳାପ ମଧ୍ୟ ଉଚ୍ଚସ୍ତରରେ ଦେଖାଯାଉଛି। ଆଗାମୀ ସମୟରେ ପରିସ୍ଥିତି ବହୁତ କଷ୍ଟସାଧ୍ୟ ହୋଇପାରେ ବୋଲି CCD ଅନୁଭବ କରୁଛି। CCD ଅନୁଯାୟୀ ଦେଶର କେତେକ ସ୍ଥାନରେ ଶିଶୁ ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା ଗତ ବର୍ଷ ପରି ପୂରଣ ହୋଇଥିଲା। ପୂର୍ବ ସପ୍ତାହ ତୁଳନାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସ୍କୁଲ ବୟସର ପିଲାଙ୍କ ସଂଖ୍ୟା ପ୍ରାୟ 2 ଗୁଣିତ ହୋଇଛି। କରୋନା ଭାଇରସ JN1 ନୂତନ ପ୍ରକାର COVID-19 ନୂତନ ତରଙ୍ଗର କାରଣ ବୋଲି ମନେ ହୁଏ। ଏହା BA.2.86 ପ୍ରକାର ସହିତ ସମାନ ବୋଲି ବିଶ୍ୱାସ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବିଶେଷଜ୍ଞଙ୍କ ଅନୁଯାୟୀ JN1 ପରିବର୍ତ୍ତନଗୁଡ଼ିକ ଟିକାଗୁଡ଼ିକର ନୂତନ ପରିବର୍ତ୍ତନ ଆବଶ୍ୟକ କରିବା ପାଇଁ ଦରକାର ନୁହେଁ। ତଥାପି ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି ଯେ ଏହି ଟିକାଗୁଡ଼ିକ କମ୍ ପ୍ରଭାବଶାଳୀ ଥିଲା। ଭାରତରେ ମଧ୍ୟ JN1 ଅନେକ ମାମଲା ରିପୋର୍ଟ ହୋଇଛି। ଏହାର ପ୍ରଥମ ମାମଲା କେରଳରୁ ଜଣାପଡ଼ିଛି। ଏହି ଦ୍ରୁତଗତିରେ ବିସ୍ତାର କରୁଥିବା ସଂକ୍ରମଣ ପୁଣିଥରେ ଲୋକଙ୍କୁ ନିଦ୍ରାହୀନ ରାତି ଦେଇଛି। ଥ୍ୟାଙ୍କ ୟୁ।